ରମ୍ କଥା ହଉଛି ନାଇଁ ଆଣ୍ଟି ମୁଁ ବୁଝିପାରିଲି ଆପଣ ଯୋଉ କଥାଟା କହୁଛନ୍ତି ତାକୁ 26-27 ବର୍ଷ ହେଲାଣି କଣ ପାଇଁ ସେ ବାହା ହେଇନି ଏତେ ଦିନ କଣ ପାଇଁ ଅଛି ତାଙ୍କ ଘରେ ତ କାହାର କିଛି ଅସୁବିଧା ନାହିଁ କାହାର ମୁଣ୍ଡ ବିନ୍ଧା ହଉନି କାହା ଉପରେ ବୋଝ ହେଇକି ସେ ନାହିଁ ନାଇଁ ତମର କଣ ଅସୁବିଧା ଅଛି ମତେ ଟିକେ କହୁନ କଣ ଅସୁବିଧା ହଉଛି ସିଏ ତ ଖାଉଛି ପିଉଛି ତାଙ୍କ ଘରେ ରହୁଛି ତମର ଅସୁବିଧା କଣ ହଉଛି ତମ ଝିଅ ତ 20-21 ବର୍ଷରୁ ବାହା ହେଇଥିଲା ଏତେବେଳକୁ ତାର 2-3ଟା ଛୁଆ ବି ହେଇସାରିଲାଣି କଣଟା ଉଖାଡ଼ି ପକେଇଲା ଯୋଉଟା ସେ ପାରିନି ତା ଆଖିରୁ ତ ଧାରରେ ବି ଲୁହ ବାହାରୁନି ସେ ବହୁତ ଖୁସିରେ ଅଛି ଆରାମରେ ଅଛି ତମ ଦେହ କାହିଁ ସହୁନି ତମ ଦେହ କାହିଁ ଏତେ ଜଳି ଯାଉଛି ମତେ ଟିକେ ସେଇ କଥାଟି କହିବାଟି ନାଇଁ ମତେ କୁହ ମୁଁ ଓକିଲାତି କରୁନି ଯୋଉଟା ଠିକ୍ ମୁଁ ସେଇଟା କହୁଛି ନାଇଁ ତମ ଉଦ୍ଦେଶ୍ୟ କିଛି ଅଲଗା ତମେ ଦାନ୍ତ ଦେଖି ବହୁତ ମାନେ ପୁରା ପିନ୍ ମାରିଲା ଭଳିଆ କଥାବାର୍ତ୍ତା କରୁଛ ନାଇଁ ସିଏ ବୁଝିପାରୁନି ମୁଁ ଠିକ୍ ବୁଝିପାରୁଛି ତମ ଘରେ କ'ଣ ହେଉଛି ସିଏ ଯାଉଛି ମୁଣ୍ଡ ଖେଳେଇବା ପାଇଁ ତା ବାପା ବୋଉ ଯାଉଛନ୍ତି ମୁଣ୍ଡ ଖେଳେଇବା ପାଇଁ ସିଏ ବାହା ହେଇନି ସେ କଥା ତାଙ୍କ ଘରେ ବୁଝାବୁଝି ହେବେ